नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत् मूकं करोति वाचालं पङ्गुं लङ्घयते गिरिं यत्कृपातमं वन्दे परमानन्दमाधवं निगमकल्पोत्तरगलितं फलं सुखमुखाद्भुतदवसंयुक्तं पिबत भागवतं रसमालयं मुहुरहो रसिका भुवि भावुकाः। तृतीयाध्याय उद्धववाच। ଶୁଣ ବିଦୁର ମୋ ବଚନ ଧରି ନ ପାରି ଖେଦ ମନ ସେ ରାମ କୃଷ୍ଣ ଏକ ରଥେ ମିଳିଲେ ଅକ୍ରୂର ସଙ୍ଗତେ ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦିମୂଳ କଂସକୁ ଦୃଷ୍ଟିରେ ସଂହାରି ମଞ୍ଚା ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆଶ୍ୱାସିଲେ ତହୁ ବ୍ରାହ୍ମଣ ଘରେ ଯାଇ ସକଳ ବିଦ୍ୟା ଶିକ୍ଷା ପାଇ ଗୁରୁ ଦକ୍ଷିଣା ଅର୍ଥେ ପୁଣି ଯମର ଘରୁ ପୁତ୍ର ଆଣି ଗୁରୁ କାମିନୀ ଦୋଷ କରି ପୁଣି ମିଳିଲେ ନିଜ ପୁରୀ ଭୀଷ୍ମକ ଦୁଇ ତାକୁ ହରି କୁଣ୍ଡୀ ନଗ୍ରରେ ବିଜେ କରି ଗନ୍ଧର୍ବ ବୃତ୍ତି ଆଚରିଲେ ବଳେ ସେ କନ୍ୟାକୁ ହରିଲେ ଶୃଗାଳ ମଧ୍ୟ ସିଂହ ଜେହ୍ନେ ସ୍ୱଭାବେ ହରଇ ତେସନେ କୌଶଳ ପୁରେ ନର ହରି ଶପଥ ଷଣ୍ଢ ବଧ କରି କନ୍ୟା ରଭିଲେ ନନ୍ଦବାଳ ଜିଣି ସକଳ ଶତ୍ରୁବଳ ସତ୍ୟଭାମାର ବୋଲି ପୁଣି ନନ୍ଦନ ବନୁ ଚକ୍ରପାଣି ବଳେ ହରିଲେ ପାରିଜାତ ଲୀଳାଏ ଜିଣି ସଚିନାଥ ପୁରେ ସ୍ଥାପିଲେ ବୃକ୍ଷ ନେଇ ପତ୍ନୀଙ୍କ ପ୍ରିୟ ଭାବ ବହି ଗରୁଡ଼େ ବସି ଭାବଗ୍ରାହୀ ନାରକା ସୁରପୁରେ ଯାଇ ଦେଖିଲେ ତାହାର ଭୁବନ ତେଜେ କି ଜିଣିଛି ଗଗନ ଚକ୍ରେ ତାହାର ମୁଣ୍ଡ ହାଣି ତେଜ ପ୍ରସରେ ଧରଣୀ ବୋଲଇ କଲୁ ପୁତ୍ର ନାଶ ଧରଣୀ ବଚନେ ବିଶ୍ୱାସ ନାରକା ପୁତ୍ରକୁ ମୁରାରି ତାରା ଯିଏ ଅଭିଷେକ କରି ନାରକା ଅନ୍ତପୁରେ ହରି କୋଟି କନ୍ଦର୍ପ ରୂପ ଧରି କନ୍ୟାଏ ଦେଖି କାମ ଭଳେ ଚାହାନ୍ତି ନୟନ ନିର୍ମଳେ 16,000 ଶତାଧିକ ପୁଷ୍ପ ବରସି ଅତିରେକ ହରିଙ୍କୁ ମରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ ତାହାଙ୍କୁ ନିଜପୁରେ ଆଣି ଏକ ମୁହୂର୍ତ୍ତେ ଚକ୍ରପାଣି ବିବାହ ହେଲେ ବେଦମତେ ଶୁଣ ତାହାଙ୍କ ପୁତ୍ର ଯେତେ 10 କୁମର କନ୍ୟା ଏକ ଆତ୍ମା ସଦୃଶ ରୂପରେଖ କାଳ ଦମନ ଜରାସନ୍ଧେ ସାଲୁଆ ସମସ୍ତ ପୁର ରୁନ୍ଧେ ତାହାଙ୍କ ନିଜ ତେଜ ରାଶି ସୁଜନ ବାନ୍ଧବ ବିକାଶୀ ସ୍ୱମ୍ବଲ ଦ୍ୱିବିନ୍ଦ ବାନାର ସୁର ଉଲ୍ୱଳ ବାଣାସୁର ସେ ଦନ୍ତ ବକ୍ର ଆଦି କରି ତାହାଙ୍କୁ ସଂଗ୍ରାମେ ସଂହାରି ଏବେ ତ ଜ୍ୟେଷ୍ଠ ଭ୍ରାତା ସୁତେ ଅନେକ ନୃପତି ସମେତେ ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପଇ ମେଦିନୀ ମିଳିଲେ କୁରୁକ୍ଷେତ୍ର ମଧ୍ୟେ ଜିଣି ଭୁଞ୍ଜିବେ ମହିଯୁଧେ କର୍ଣ୍ଣ ଶକୁନି ଦୁଶାସନ ସ୍ୱଭାବେ ଦୁଷ୍ଟ 3 ଜଣ ଏହାଙ୍କୁ କରିଣ ବିଶ୍ୱାସ ଏଣେ ହୋଇଲେ ଅର୍ଦ୍ଧାୟୁଷ ଦେଖ ପଡ଼ିଲେ ରଣ ମଧ୍ୟେ ମୂଢ଼ ଧର୍ମ ଦୋଷବାଦେ ଶୁଣ ବିଦୁର କହୁଁ ତୋତେ ଶୁଣି ଭାଳିଲା ଆତ୍ମାଗତେ ଏ ଭୀଷ୍ମ ଦ୍ରୋଣ କୁରଗଣ ମରଣେ ଅନେକ ରାଜନ ଭାରା ନିବାର ଅର୍ଥେ ମହି ସଂସାରେ ଅଳପ ମଣଇ ଏଣେ ମୋହର ଯଦୁବଂଶ ଏମନ୍ତ ଭାରା ଅବଶେଷ ମଦେ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ରସାପେ ଏଣେ ନ ମଲେ ନ ମରନ୍ତି ଏମନ୍ତ ଯୋଗମାୟା ଚିନ୍ତି ଏମନ୍ତ ମନେ ଚିନ୍ତା କରି ଧର୍ମସୂତଙ୍କୁ ନରହରି ବନ୍ଧୁ ସୁହୃଦଙ୍କର ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପାଦେ ଉତ୍ତରା ଗର୍ଭ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ ପରୀକ୍ଷିତଙ୍କୁ କରି ରକ୍ଷା ଧର୍ମନନ୍ଦନ ଦେଲେ ଦୀକ୍ଷା ଜ୍ଞାତି ମରଣ ଦୋଷନାଶେ ଧର୍ମନନ୍ଦନଙ୍କ ବିଶ୍ୱାସେ ସର୍ବସମ୍ପଦ ସୁସମ୍ପଦ କରାଇ 3 ଅଶ୍ୱମେଧ ଆପଣେ ନିଜପୁରେ ଯାଇ ହାରିଗଣଙ୍କ ମଧ୍ୟେ ଥାଇ ଗୃହସ୍ଥ ଧର୍ମବେଦ ମତେ କୃଷ୍ଣ ଆଚରିଲେ ଜଗତେ ନାରୀଙ୍କ ମନ କୃଷ୍ଣ ମୋହି ଗୃହ ଚରିତେ ଗୃହେ ଯାଇ ଯେ ଧର୍ମ କରି ପରଲୋକେ କୃଷ୍ଣ ସ୍ଥାପିଲେ ଅତିରେକେ ଏମନ୍ତେ ବହୁତ ବରସେ କ୍ରୀଡ଼ିଲେ ଗୃହାଶ୍ରମ ଆସେ କର୍ମ ଅଧୀନେ କାମେ ପଡ଼ି ଦେବମାୟାରେ ସୁଖ ଲୋଡ଼ି ପୁରୁଷ କର୍ମର ଅଧୀନ ଯୋଗେଶ୍ୱରଙ୍କୁ ଯେ ଗହନ ସେ ହରି ବିଷ୍ଣୁମାୟା କରି ନିଜ ସୁତଙ୍କ ମନ ହରି ସେ ପୁତ୍ରୀ କ୍ରୀଡ଼ା ରସ ବନେ କୋପେ ଚିନ୍ଧିଲେ ବିପ୍ରମନେ ସେ ବ୍ରହ୍ମ ସାପ ପାଇ ପୁରୀ ଅଦ୍ଭୁତ ଦେଖିଲେ ବିସ୍ତାରୀ କୃଷ୍ଣ ବଚନ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ ସେ ଜଳେ ସାରିଲେ ସ୍ନାହାନ ପିତୃତର୍ପଣ ପିଣ୍ଡଦାନ ପୂଜିଲେ ଦେବ ଋଷିଗଣ ଦାନେ ସନ୍ତୋଷିଲେ ବ୍ରାହ୍ମଣ ତିଳ ରଜତ ଯେ ସୁବର୍ଣ୍ଣ ବଚନ କୋମଳ ଅଧୀନ ରଥ କୁଞ୍ଜର ଅଶ୍ୱଦାନ ଧରଣୀ ତୁଲେ କନ୍ୟାମାନ ଅନ୍ନ ସହିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ ଏମନ୍ତେ ଯଦୁଭୁଜ ଗଣ ଗୋବିପ୍ରେ ସେବା ତାଙ୍କ ମନ ସ୍ୱଭାବେ କରି ଉପବାସ ରାତ୍ର ବଞ୍ଚିଲେ କରି ରାସ ଏ ଯଦୁ ବଂଶର ଚରଣେ ସୁଜନେ ଭଜ ଅନୁକ୍ଷଣେ ହୋଇଲେ କୃଷ୍ଣର ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମାଂଶ ସଂହିତାଂ
वैयासिकां तृतीयस्कन्धे विदुर उद्धव संवादे नाम तृतीयोऽध्यायः।